ଆଲୋ ଆଲୋ, ଇଏ କ'ଣ? ପିଲାମାନେ କ'ଣ ଗ୍ଲାସ୍ ଆଉ ତାଟିଆ ଧରିକି ଭିକ ମାଗିଲାଣି? ମୋର ନମସ୍କାର ସମସ୍ତଙ୍କୁ ଏବଂ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତ ଏଇ ଯେଉଁ ଉଦୁଉଦିଆ ଖରାକୁ ଆମେ ବି ଭାବିଲୁ କିଛି ଗୋଟେ ପଣା ବନେଇବୁ। ତ ସିମ୍ପଲ୍ ଆମେ ବେଲ ହିଁ ନେଇ ଆସିଥିଲୁ ପଣା ବନେଇବା ପାଇଁ। ଆଉ ଏପଟେ ମ୍ୟାଡ଼ାମ୍ ପୁରା ଜୋରସୋରରେ ନଡ଼ିଆ ସହିତ କସରତ ଚଲେଇଛନ୍ତି। ଏପଟେ କଦଳୀ କଟା ବି ଚାଲିଛି, ଆପଣମାନେ ଦେଖ। ଆରେ, ପ୍ଲେଟ୍ କହୁଛି ଚକା ହଉରି ଖେଳିବନି, କାହିଁକି ତା ସହିତ ଜବରଦସ୍ତି ଲାଗିଛୁ ଯେ? କ'ଣ ବା ବେଲ ଫଟଉଛ ନା ପଥର? ଆମ ମନ ଭିତରେ ବହୁତ ଡର ଥିଲା କି ବେଲଟା ଠିକ୍ ଠାକ୍ ଥିବ ନା ପଚି ଯାଇଥିବ, କାରଣ ଏଇଟା 7-8 ଦିନ ହେଲା ରହିଯାଇଥିଲା ରୁମ୍ରେ ଆସିକି। ଯେହେତୁ ଆମେ ଭଲ ପିଲା, ତ ବେଲ ଆମ ସହିତ ଅନ୍ୟାୟ କରିପାରିବନି। ଯାହା ବି କୁହନ୍ତୁ, ବେଲ ସହିତ ଏତେ ଅତ୍ୟାଚାର କରିବାର ନଥିଲା। କ'ଣ କ'ଣ କରାଯିବ? ଆମ ପିଲାମାନେ ଯେଉଁ ଦୁଷ୍ଟ, ଛାଡ଼ିବେ ନା କ'ଣ? ନାଇଁ ମ, ଆମ ପିଲାମାନେ ଏତେ ବି ଖରାପ ନୁହନ୍ତି। ଦେଖୁନାହାନ୍ତି, ବେଲକୁ ଶୋଷ ଲାଗିଥିଲା ବୋଲି ପାଣି ଆଣିକି ଦେଲେଣି। ତାପରେ ଟିକେ ଘାଣ୍ଟିଂ ଘାଣ୍ଟିଂ। ଆପଣମାନେ ଦେଖୁଛନ୍ତି, ଏଠି ଯେଉଁ ମହିଷୀ ମହିଳା ବସିଛନ୍ତି, ଖାଲି ସ୍ମାଇଲ୍ କରୁଛନ୍ତି, ସିଏ ହେଉଛି ରସଗୋଲା ମ୍ୟାଡ଼ାମ୍। ନାଇଁ ନାଇଁ ନାଇଁ, ଭୁଲ କହିଲି, ସେ ରସଗୋଲା ନୁହନ୍ତି, ସିଏ ହେଉଛନ୍ତି ପାଏଲ ମ୍ୟାଡ଼ାମ୍। ସେ ଏଠି ଆମମାନଙ୍କୁ କହୁଥିଲେ କି ଖରା ଦିନରେ ବେଲପଣା ପିଇଲେ ପେଟ, ମନ, ମୁଣ୍ଡ ଓ ମୁଣ୍ଡର ବିପରୀତଟା ବି କୁଲ କୁଲ ରହିବ। ଏବଂ ତାଙ୍କ କଥା ଶୁଣି ଆମ୍ଭେ ଦର୍ଶକଗଣ ଖିଖି କରି ଆମ ବତିଶି ଦେଖିକି ଟିକେ ହସିଦେଲୁ। ଆମ ପ୍ରିପାରେସନ୍ ଦେଖି ଆପଣମାନଙ୍କୁ କେମିତି ଲାଗୁଛି? ଆପଣଙ୍କର ଯେଉଁ ବଡ଼ ହୃଦୟଟିଏ ଅଛି, ସେଇଥିରୁ ଆମକୁ ଗୋଟେ ଛୋଟ କମେଣ୍ଟଟିଏ ନିହାତି ଦେବେ। ପଣା ଏକ୍ସଟ୍ରା ଟେଷ୍ଟି ଲାଗିବା ପାଇଁ ଆମେ ସେଇଥିରେ କଦଳୀ, ନଡ଼ିଆ, ଅଙ୍ଗୁର, ଚେରି ଏମିତି ସବୁ ମିକ୍ସ କରିଦେଲୁ। ମୁଁ ନା ଏଇଠି ଆମ କ୍ୟାମେରାମ୍ୟାନ୍ ବିଷୟରେ ନ କହି ରହିପାରୁନି। ସେ ଅଘୋର ନିଦରେ ଶୋଇଥିଲେ। ଆମେ ତାକୁ ଉଠେଇକି ଜବରଦସ୍ତି ଆସେ, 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 ମୋବାଇଲ ଧରିବୁ, because ଆମେ 2 ଜଣ ପୁରା କାମରେ ବ୍ୟସ୍ତ ଥିଲୁ। ତ ମୋବାଇଲ ତ ଧରିବା ପାଇଁ କେହି ଜଣେ ଦରକାର ନା, ତ ତାକୁ ହିଁ ଆମେ ଭାବିଲୁ ଏ ହିଁ ଶସ୍ତା ଲୋକ। ମୁଁ ନା ଏଇଠି ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆମେ ନା ଚିନି ବି ପକେଇଥିଲୁ, ତା ସହିତ ଅଦା ବି ଟିକେ ଛେଚିକି ପକେଇଥିଲୁ, ଗୋଲମରିଚ ଗୁଣ୍ଡ ଟିକେ, ତା ସହିତ ବ୍ଲାକ୍ ସଲ୍ଟ ମଧ୍ୟ ପକେଇଥିଲୁ। ଏଇଠି ନା ଆମ ମିଶନ୍ ସକ୍ସେସଫୁଲ୍ ହେଲା ନାହିଁ। ଦେଖନ୍ତୁ, ଆମେ ପଣା ତ ଆସିଗଲା ଗ୍ଲାସ୍ରେ, କିନ୍ତୁ ସେଇଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି, ସେଗୁଡ଼ା ସବୁ ଆସିଲାନି। ତ ୟାକୁ ପୁଣି କ୍ୟାନସଲ୍ କରିକି ଆମେ ଦେଶୀ ୱେରେ ଡାଇରେକ୍ଟ ଆମେ ତାଟିଆ ପକେଇଦେଲୁ ହାଣ୍ଡିରେ। ଆକ୍ଚୁଆଲି ଆମ ଗରିବ ଅନୁଷ୍ଠାନରେ ଯାହା ଯେତିକି ହେଇପାରିଛି, ଆମେ କରିପାରୁଛୁ। ଆଉ ଗ୍ଲାସ୍ ବି ନାହିଁ, ଦେଖନ୍ତୁ, ଗୋଟେ ଗ୍ଲାସ୍ ୟୁଜ୍ କରୁଛୁ। ଆଉ ତାପରେ ପ୍ଲେଟିଂ ଷ୍ଟାର୍ଟ ହେଇଗଲା। ପ୍ଲେଟିଂରେ ଦେଖନ୍ତୁ, କାଜୁ ଅଛି, ଆଲମଣ୍ଡ ଅଛି, କିସମିସ୍ ଅଛି। ହଁ, ଟିକେ ଚଳେଇଦେବା, ଯେହେତୁ ଆମେ ଗରିବ ଲୋକ, ଦୁଃଖ ଆମ ଭାଗ୍ୟର ଲେଖା। ନାଇଁ ମ, ଆଉ ଗୋଟେ ଗ୍ଲାସ୍ ଦେଖୁନାହାନ୍ତି, ଆମେ ପଡ଼ିଶା ରୁମ୍ରୁ ଯାଇକି ମାଗି ଆଣିଛୁ। ଓହ, ଏତେ କାମ ସରିଲା ପରେ ଫାଇନାଲି ଆମେ ପଣା ପିଇଲୁ। ଆଉ ଇଏ ତ ପୁରା ପିଉଛନ୍ତି, ଯେମିତି ହାଣ୍ଡିଆ ପିଇଲା ଭଳିଆ ପିଉଛନ୍ତି। ନିଜେ ପଣା ପିଇ ପଡ଼ିଶା ରୁମ୍କୁ ମଧ୍ୟ ପିଇଲୁ। Like, share, subscribe.